ସକାଳର ସମୟ 6:30 ତ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଆଦି ବାବାଙ୍କୁ ତାଙ୍କ ବାବା କେତେ ପ୍ୟାର ସେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିକି ଉଠଉଛନ୍ତି। କିଛି ସମୟ ପରେ ମୁଁ ବି ଗାଧେଇ ଆସିକି ରେଡି ହେଇଗଲି ଆଉ ବ୍ରେକଫାଷ୍ଟ ଜବରଦସ୍ତ ନମକିନ୍ ଚୁଡ଼ା ଭଜାକୁ ମିଠା ଚାହା ଟିକେ ପିଇଲି। ସତ କହିବି ମୁଁ ବେଶୀ ଚାହା ପିଏନି କିନ୍ତୁ କ୍ଷୀର ଚାହା ଟିକେ ହେଲେ ପିଇଦିଏ। ଜଳଖିଆ କରିସାରି ରୁମକୁ ଆସିଲେ ଆଉ ଆଦି ବାବାଙ୍କୁ 5 ଟଙ୍କିଆ କଏଁଟେ ଦେଖିକି କହିଲି ଏଇଟା ଯଦି ତମର ଦରକାର ତାହେଲେ ମତେ କହିବ ଏଇଟା କୋଉ ହାତରେ ଅଛି। ଫାଷ୍ଟ ଥର ତ କହିପାରିଲେନି ତାପରେ ସେକେଣ୍ଡ ଥରକୁ କହିଦେଲେ। ତାପରେ କିଛି ସମୟ ଫୋନ ଦେଖିବା ଭିତରେ ପତିଦେବ ଆସିଗଲେ ଆଉ କହିଲେ ଚାଲ ଛାତ ଉପରକୁ ଯିବା ଆଉ କିଛି ଫଟୋ ଆଉ ରିଲ୍ସ ବନେଇବା। ତ ମୁଁ ଭାବିଲି ହଠାତ୍ ଏମିତି କହିବାର କାରଣ କଣ, ସାୟଦ ଆଜି ଟିକେ ମୁଁ ସୁନ୍ଦର ଦେଖାଯାଉଛି କି ସେଥିପାଇଁ ବୋଧେ କହିଲେ ଆଉ ତ ମୁଁ ବି କାହିଁ ମନା କରିବି। ଆଉ ଟିକେ ନାଲି ଲିପଷ୍ଟିକ ଲଗେଇଦେଇ ବାହାରିଲି ଫଟୋ ଉଠେଇବା ପାଇଁ। ଫଟୋ ତ କିଛି ଉଠେଇଦେଲି ହେଲେ ରିଲ୍ସ ବନେଇ ପାରିଲେନି କାହିଁକି ନା ସକାଳୁ ସକାଳୁ ଛାତ ଉପରେ ଲୋକମାନେ ଥିବାରୁ ରିଲ୍ସ ବନେଇବା ପ୍ରୋଗ୍ରାମଟା କ୍ୟାନସେଲ ହେଇଗଲା। ପତିଦେବଙ୍କ କଥାରେ ଫଟୋ ତ ଉଠେଇଦେଲି ହେଲେ ଦୁଃଖର କଥା କଣ ଜାଣିଛନ୍ତି? କିଏ କହିଲା ପୁଅ ପିଲାମାନେ ପୁରା ସିଧା କଥା କହନ୍ତି। ବୁଲେଇ ବଙ୍କେଇ ତ ଏତେ କଥା କହିଦେଲେ ହେଲେ ପ୍ରଶଂସାରେ ଟିକେ ଭଲ ଦେଖାଯାଉଛ ବୋଲି ବି କହିଲେନି।